ତ ସମୟ ଆସି ହେଇଗଲାଣି 5ଟା। ଆମେ ବାହାରିବୁ ଡଙ୍ଗା ଭସା ପାଇଁ। ତ ଚାଲନ୍ତୁ ସବୁ କିଛି ରେଡ଼ି କରିବା। ସବୁ ଡଙ୍ଗା ରେଡ଼ି ହେଇସାରିଛି। ଆଉ ଜଲ୍ଦି ଜଲ୍ଦି ଯାଇକି ଡଙ୍ଗା ଭସେଇ ଦେବୁ। ମୋର ଡଙ୍ଗା ଧରି ଧରି ଯାଉଛି। ଡଙ୍ଗା ଧରିକି ଯାଉଛି ଲୋକର। ଆମର କଦଳୀ ଡଙ୍ଗା, ପ୍ଲାଷ୍ଟିକ ଡଙ୍ଗା। ପ୍ରଥମେ ଆମେ ସବୁ ଡଙ୍ଗାରେ ସଞ୍ଜବତୀ ଦେଇ ରେଡ଼ି କରିଦେଇଥିଲୁ। ତାପରେ ଭସାଇବା ପାଇଁ ସବୁଯାକ ରେଡ଼ି କରିଦେଲୁ। ବୈଷ୍ଣବୀ ତାପରେ ଆରାମସେ ସଜେଇ ଦେଲା। ତାପରେ ଆମେ ଡଙ୍ଗା ଭସାଇବା ପାଇଁ ବାହାରିଲୁ। ନନା ଆମର ୟୁଟ୍ୟୁବରେ ଆସିବେ। ନନା ଆମର ୟୁଟ୍ୟୁବରେ ନନାଙ୍କ ଆସିଲୁ। ଫାଷ୍ଟ ଯାଇଥିଲୁ ଚିନ୍ତାମଣେଶ୍ୱର ମନ୍ଦିର, ସେଇଠି ଦୀପ ଜାଳିଲୁ। ସେଇଠି ଆସିବା ପରେ ଆମ ଘର ପାଖ ମହାଦେବ ମନ୍ଦିରରେ ଦୀପ ଜାଳିଲୁ। ଆଜି ଏତେ ଖୁସି, ଆଜି ମାସକର ବ୍ରତ ପୁରା ଶେଷ ହେଲା। ତାପରେ ତ ସାଙ୍ଗମାନେ ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ ମୋର ଆରମ୍ଭ ହୋଇଥିଲା ଏଇ କାର୍ତ୍ତିକ ପୂର୍ଣ୍ଣିମାରୁ। ତ ଏବେ ସେକେଣ୍ଡ ଭିଡ଼ିଓଟା ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ସେକେଣ୍ଡ ଭିଡ଼ିଓଟା କାର୍ତ୍ତିକ ପୂର୍ଣ୍ଣିମାରେ ବନଉଛି। ଭଗବାନଙ୍କ ଦ୍ୱାରା ସବୁ କିଛି ଠିକ୍ ଠାକ୍ ହେଇଗଲା, ପ୍ରସାଦ ପାଇଲୁ। ତାପରେ ଏବେ ଆମେ ଯାଉଛୁ ଘରକୁ। ଘରେ ଯାଇକିରି ପଣା କରିବୁ, ଚିତା ପକେଇବୁ। ଆଉ କେତେ ସବୁ କାମ ସବୁ ବାକି ଅଛି, ତାକୁ ବି ସାରିବାର ଅଛି। ଆଉ ମୋର ଷ୍ଟୁଡେଣ୍ଟ ଦୁଇଟା ଆସୁଛନ୍ତି। ଏଠି ଆସ, ଏଠି ଆସ, ଏଠି ଆସ। ହାଇ କହିଦିଅ। ହାଇ, ବାଇ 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 ବାଇ। ଏବେ ଯାଇ ଘରେ ପହଞ୍ଚିଗଲେ ଲିଓଟନ୍ ଆମର ପୁରା କମ୍ପେଇବେ, ପୁରା ଭାବ ଭାବ ହୁଏ ଦେଖେଇବାରେ। ଏବେ କ'ଣ କହିଲୁ, ଆଉ ଟିକେ ପରେ ଯାଇକି ନେଇ ଆସିବୁ। ଧଳା ମୁଣ୍ଡ ନହେଲେ ହବ। ଆଜି ହେଉଛି ଲାଷ୍ଟ, ସବୁ ଲାଷ୍ଟର। ଘରେ ଯାଇକି ସେ ଜଗନ୍ନାଥଙ୍କର ଯେଉଁ ରଙ୍ଗୋଲିଟା କରିଦେବା। ଏଇଠି କଲେ ସେ ଲିଓ ପୁରା ଚଢ଼ି ଯାଉଛି। ଏବେ ଆମର ମୁରୁଜ ସବୁ ରେଡ଼ି କରିଦେବା। ଡନ୍ ଆସି ବସିଲାଣି, ମୁରୁଜ ପଡ଼ୁଛି। ସିଏ ଆସିକି ତାର ବସିଲାଣି। ସେଇଠି ବସ, ମୁରୁଜ ପଡ଼ୁଛି ଦେଖିବୁ। ଲିଭେଇବ ନାହିଁ, 2 ଜଣ ଯିଏ ଲିଭେଇଥିବ ମାଡ଼ ଖାଇବ। 2 ଜଣ ଯିଏ ଲିଭେଇବ ମାଡ଼ ଖାଇବ।